ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ହିନ୍ଦୀ କେଉଁ ଲିପିରେ ଲେଖାଯାଏ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ସଠିକ୍ ଉତ୍ତର ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦେବନାଗରୀ ଲିପି। ତ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ। ଆଜିର 1 ନମ୍ବର ପ୍ରଶ୍ନ ହେଲା, କାଙ୍ଗେର ଘାଟି ରାଷ୍ଟ୍ରୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A Telangana, option B Chhattisgarh, option C Maharashtra, option D Uttarakhand. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭଗବାନ ମହାବୀର ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A Goa, option B Kerala, option C Tamil Nadu, option D Telangana. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହଜାରିବାଗ ରାଷ୍ଟ୍ରୀୟ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? Option A Jharkhand, option B Uttarakhand, option C Paschimbanga, option D Kerala. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଝାଡ଼ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? Option A Tripura, option B Uttarakhand, option C Madhya Pradesh, option D Telangana. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନନ୍ଦାଦେବୀ ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? Option A Rajasthan, option B Uttarakhand, option C Mizoram, option D Uttar Pradesh. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୁନ୍ଦରବନ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? Option A Andhra Pradesh, option B Meghalaya, option C Paschimbanga, option D Madhya Pradesh. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀ ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? Option A Andaman Nicobar, option B Madhya Pradesh, option C Uttarakhand, option D Gujarat. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଣ୍ଡାମାନ ନିକୋବର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାଲ୍ମୀକି ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A Rajasthan, option B Madhya Pradesh, option C Paschimbanga, option D Bihar. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିହାର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାର୍ବେଟ୍ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A Uttarakhand, option B Rajasthan, option C Haryana, option D Karnataka. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରାଖଣ୍ଡ। କାର୍ବେଟ୍ ଜାତୀୟ ଉଦ୍ୟାନ, ଯାହାକି ହାତୀମାନଙ୍କ ପାଇଁ ପ୍ରସିଦ୍ଧ, ତାହା ଉତ୍ତରାଖଣ୍ଡରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ରାଜ୍ୟରେ ଗିର୍ ନ୍ୟାସନାଲ୍ ପାର୍କ ଅବସ୍ଥିତ? Option A Kerala, option B Assam, option C Gujarat, option D Odisha. ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଜରାଟ। ଗୁଜରାଟର ଗିର୍ ନ୍ୟାସନାଲ୍ ପାର୍କ, ଯାହାକି ସିଂହମାନଙ୍କ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A Paschimbanga, option B Odisha, option C Tamil Nadu, option D Assam. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆସାମ। ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନ, ଯାହାକି ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପେରିୟର ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? Option A Kerala, option B Madhya Pradesh, option C Bihar, option D Uttar Pradesh. ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କେରଳ। କେରଳର ଏହି ଅଭୟାରଣ୍ୟ ହାତୀ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚିଲିକା ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? Option A Rajasthan, option B Madhya Pradesh, option C Odisha, option D Assam. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓଡ଼ିଶା। ଓଡ଼ିଶାର ଏହି ଅଭୟାରଣ୍ୟକୁ ବିହଙ୍ଗ ବିହାର ବା ପକ୍ଷୀ ବିହାର ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାନସ ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? Option A Haryana, option B Assam, option C Goa, option D Arunachal Pradesh. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆସାମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ରାଜ୍ୟରେ ରଣଥାମ୍ବୋର ଜାତୀୟ ଉଦ୍ୟାନ ଅବସ୍ଥିତ? Option A, Jammu Kashmir. Option B, Bihar. Option C, Paschimbanga. Option D, Rajasthan. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରାଜସ୍ଥାନ। ରାଜସ୍ଥାନର ରଣଥାମ୍ବୋର ଜାତୀୟ ଉଦ୍ୟାନ ହାତୀମାନଙ୍କ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାନ୍ଦିପୁର ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A, Bihar. Option B, Uttar Pradesh. Option C, Karnataka. Option D, Chhattisgarh. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦାଦିଗ୍ରାମ ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? Option A, Goa. Option B, Jammu Kashmir. Option C, Punjab. Option D, Jharkhand. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜାମ୍ମୁ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A, Maharashtra. Option B, Madhya Pradesh. Option C, Meghalaya. Option D, Rajasthan. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚନ୍ଦ୍ରପ୍ରଭା ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? Option A, Uttarakhand. Option B, Assam. Option C, Jammu Kashmir. Option D, Uttar Pradesh. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଘାନା ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? Option A, Punjab. Option B, Himachal Pradesh. Option C, Rajasthan. Option D, Arunachal Pradesh. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ପୁରାତନ ଜାତୀୟ ଉଦ୍ୟାନର ନାମ କ'ଣ? ଅପସନ୍ ଏ, କାର୍ବେଟ୍ ଜାତୀୟ ଉଦ୍ୟାନ। ଅପସନ୍ ବି, ବାନ୍ଦିପୁର ଜାତୀୟ ଉଦ୍ୟାନ। ଅପସନ୍ ସି, କାହ୍ନା ଜାତୀୟ ଉଦ୍ୟାନ। ଅପସନ୍ ଡି, ରଣଥାମ୍ବୋର ଜାତୀୟ ଉଦ୍ୟାନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କାର୍ବେଟ୍ ଜାତୀୟ ଉଦ୍ୟାନ। କାର୍ବେଟ୍ ଜାତୀୟ ଉଦ୍ୟାନ, ଯାହାକି ଉତ୍ତରାଖଣ୍ଡରେ ଅବସ୍ଥିତ, ଏହା ଭାରତର ସବୁଠାରୁ ପୁରାତନ ଜାତୀୟ ଉଦ୍ୟାନ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ବୃହତ୍ତମ ଜାତୀୟ ଉଦ୍ୟାନର ନାମ କ'ଣ? ଭାରତର ସବୁଠାରୁ ବୃହତ୍ତମ ଜାତୀୟ ଉଦ୍ୟାନର ନାମ କ'ଣ? ଅପସନ୍ ଏ, କାଜିରଙ୍ଗା ଜାତୀୟ ଉଦ୍ୟାନ। ଅପସନ୍ ବି, ହେମିସ୍ ଜାତୀୟ ଉଦ୍ୟାନ। ଅପସନ୍ ସି, ମହାତ୍ମା ଗାନ୍ଧୀ ଜାତୀୟ ଉଦ୍ୟାନ। ଅପସନ୍ ଡି, ସୁନ୍ଦରବନ ଜାତୀୟ ଉଦ୍ୟାନ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତରଟି ଜଣାଅଛି, ତାହେଲେ ଭିଡ଼ିଓର ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ନହେଲେ ମୁଁ ଆପଣଙ୍କୁ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ପରବର୍ତ୍ତୀ ଭିଡ଼ିଓର ଆରମ୍ଭରେ କହିବି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି କଣ୍ଟେଣ୍ଟ ଭିଡ଼ିଓ ରେଗୁଲାର ପାଇବା ପାଇଁ ଏହି ଶ୍ରଦ୍ଧା ଖୁସୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଅଲ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।